ସାଙ୍ଗମାନେ, ମୁଁ ଆଜି ଭାବିଲି ଟିକେ ମୁଗ ଚକୁଳି କରିବି। ସେଥିପାଇଁ ତ ମୁଁ ମୁଗ ଆଣିଛି, 250 ଖଣ୍ଡେ ମୁଗ ଆଣିଛି। ସେ ମୁଗ ତକ ଆଜି ଟିକେ ନାକୁ ଚକୁଳି କରିବା, ତା ସାଙ୍ଗରେ ପୁଣି ମୁଗ ବରା ଟିକେ କରିବି। ଦେଖି ନିଅନ୍ତୁ, ମୁଁ 250 ମୁଗରେ ଆଗ ଟିକେ ନାକୁ ପାଣି ଦେଇକିରି ଆଗ ବତୁରେଇ ଦେଲି। ବତୁରେଇ ଦେଇକି ଭଲକି ଟିକେ ମଖଚା ମଖଚି କରି ଧୋଇଦେଲି, କାହିଁକିନା ତାର ଟିକେ ମସିଆ ପାଣି ଯଦି ଥିବ। ମୁଁ ତାକୁ କଣ କଲି, ଭଲକି ଧୁଆ ଧୁଇ କରିଦେଇକି ବତୁରେଇ ଦେଲି। ଘଣ୍ଟେ ଦେଢ ଘଣ୍ଟା ଖଣ୍ଡେ ହେଇଗଲେ ବତୁରି ଯିବ, କାରଣ କଞ୍ଚା ମୁଗ ନା, ସାଙ୍ଗେ ସାଙ୍ଗେ ବତୁରି ଯିବ। ଏବେ ଦେଖିନିଅନ୍ତୁ, ମୁଗ ତ ଧୁଆ ଧୁଇ କରିଦେଲି। ତାପରେ ମୁଁ କାଟିଥିଲି ଅଦା ଟିକେ, କଞ୍ଚା ଲଙ୍କା ଟିକେ, ଜିରା ଟିକେ, ସବୁ ଗ୍ରାଇଣ୍ଡର ଜାରରେ ପକେଇଦେଲି। ଆଉ ମୁଗ ତକ ଧୋଇ ଦେଇକି ଯୋଉ ଥୋଇଥିଲି ବତୁରା ମୁଗ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଓ ପୁରା ଫାଇନ୍ ପେଷ୍ଟ ହେଲା ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିଦେଲି। ହେଇଗଲା ମୋର ବ୍ୟାଟରଟା ରେଡି। ଏବେ ଦେଖିନିଅନ୍ତୁ, ଗୋଟେ ଡିସ୍କ କାଢିଦେଲି। ତାପରେ ମୁଁ ତା ଦେହରେ କାଟିବା ଚକୁଳି ପାଇଁକା କ୍ୟାପସିକମ, ପିଆଜ, ଧନିଆ ପତ୍ର, ପିଆଜ ସଣ୍ଡା ଆଉ ଟିକେ କଞ୍ଚା ଲଙ୍କା ଟିକେ ଟିକେ କିରି, ଏମିତି ସବୁ ଟିକେ ଟିକେ କଟା ହବ। ଟମାଟୋ ବି ବଢିଆ କରିକି ଟିକେ ଟିକେ କଟା ହବ, କାରଣ ତା ଉପରେ ଚକୁଳି ଉପରେ ଟିକେ ପରିବା ପକେଇକିରି କରିବା ମୁଗ ଚକୁଳି ଗୋଟେ। ଏବେ ଦେଖିନିଅନ୍ତୁ, କ୍ୟାପସିକମ ତ ପୁରା ଟିକ ଟିକ କିରି ସରୁ ସରୁ କିରି କାଟିଦେଲି, ବଢିଆ କିରି କାଟି ଦେଇଛି। ତାପରେ ଏବେ ଚାରିଟା ଖଣ୍ଡେ ପିଆଜ ସଣ୍ଡା ଆଣିଛି। ପିଆଜ ସଣ୍ଡା ତ ପକେଇଲେ ମୁଗ ଚକୁଳିଟା ଆହୁରି ବଢିଆ ଲାଗିବ। ସେଥିପାଇଁ ମୁଁ କଣ କଲି ନା ପୁରା ଟିକ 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 କିରି କାଟି ଦେଇକିରି ତା ଦେହରେ ମୁଁ ରଖିଦେଲି। ଏବେ ଦେଖିନିଅନ୍ତୁ, ମୋର ହେଇଗଲା ଏବେ ପିଆଜ ସଣ୍ଡା କଟା। ତାପରେ ଏପଟେ ତ ମୋର ବ୍ୟାଟର ରେଡି ହେଇଗଲା। ଧନିଆ ପତ୍ର ବି ଟିକେ ଟିକେ କାଟି ଦେଇଛି। ଏଠି ତ ସବୁ ପିଆଜ, ପିଆଜ ସଣ୍ଡା ସବୁ କାଟାକାଟି କରି ରେଡି କରିଦେଇଛି ଧୁଆ ଧୁଇକି। ତାପରେ ମୋ ବ୍ୟାଟରରେ ମୁଗ ଯୋଉ ଫାଇନ୍ ପେଷ୍ଟ କରିଥିଲି, ତା ଦେହରେ ଲୁଣ ହଳଦୀ ଟିକେ ପକେଇଦେଲି। ଆଉ ତାପରେ କଣ କରିବା ସାଙ୍ଗମାନେ, ଏବେ ଗ୍ୟାସଟାକୁ ଅନ୍ କରିଦେଇକିରି ଫ୍ରାଇଂ ପ୍ୟାନ୍ ଟା ବସେଇଦବା, ନନଷ୍ଟିକ୍ ତାୱାଟା ବସେଇଦବା। ନନଷ୍ଟିକ୍ ତାୱାରେ ମୋ ବ୍ୟାଟରଟା ପୁରା ଦୋସାମରେ ଚକୁଳିଟେ କରିବା। ଦେଖିନିଅନ୍ତୁ, ପୁରା ପତଳା ପତଳା ଚକୁଳି ହେଇଛି। ଦେଖିନିଅନ୍ତୁ, କେତେ ସୁନ୍ଦର ହେଇଛି, ପୁରା ସାଇଁ ସାଇଁକିରି ପୁରା ବୁଲୁଛି ତାୱାରେ। ଡଙ୍କିରେ କରିଦେଲି। ଆଉ ଏବେ ଦେଖିନିଅନ୍ତୁ, ପିଆଜ, ଟମାଟୋ, କ୍ୟାପସିକମ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଟିକ ଟିକ କରି କାଟିଥିଲି, ତା ଉପରେ ପୁରା ପକେଇଦେଲି ଚକୁଳି ଉପରେ। ତାପରେ ପିଠା ପାତିଆ ଦେଇକି ଟିକେ ଥାପି ଥାପି ଦେଲି। ତାପରେ ରିଫାଇନ ତେଲ କଣ କଲି ନା ସାଙ୍ଗମାନେ, ତା ଉପରେ ଟିକେ ବୁଲେଇ ଦେଲି। ତାପରେ କଣ କଲି, ଲିଡ୍ ଦେଇଦେଲି। ଲିଡ୍ ଦେଲା ପରେ ତା ଭିତରେ କ୍ୟାପସିକମ, ପିଆଜ ସବୁ ସିଝିଗଲା। ଏବେ ତାକୁ ପୁଣି ଓଲଟେଇ ଦବା। ଦେଖିନିଅନ୍ତୁ, କେତେ ସୁନ୍ଦର ଚକୁଳିଟେ ହେଇଗଲା। ମୋର ମୁଗ ଚକୁଳି ରେଡି। ତାପରେ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୁଁ ପ୍ଲେଟକୁ ସର୍ଭ କରିଦେଇ ଦେଖେଇ ଦେଇଛି ଆପଣମାନଙ୍କୁ। କେତେ ସୁନ୍ଦର କଲର ହେଇଛି, ପୁରା ଗୋଲ୍ଡେନ ବ୍ରାଉନ ହେଇଛି ଆଉ ବଢିଆ ହେଇଛି। କି ବାସ୍ନା ହଉଛି ମୁଗ ଚକୁଳିଟା! ଚାଉଳ ବିରି ଚକୁଳି ଅପେକ୍ଷା ମୁଗ ଚକୁଳିଟା କିନ୍ତୁ ବହୁତ ବଢିଆ ଟେଷ୍ଟ ଲାଗେ। ତାପରେ ଏବେ ମୁଁ କଣ କଲି ନା ସାଙ୍ଗମାନେ, ଏବେ ତ ମୁଁ କଣ କଲି, ମୁଗ ବରା ପାଇଁ ପୁରା ଶୁଖିଲା ଶୁଖିଲା କରି ଟିକେ ନାକୁ ସେଥିରୁ ବାଟିକି ରଖିଥିଲି। ତା ଦେହରେ ପିଆଜ ଟିକେ ପକେଇଥିଲି, ତାପରେ ଧନିଆ ପତ୍ର, ଅଦା ଟିକେ, କଞ୍ଚା ଲଙ୍କା ଟିକେ ଆଉ ଲୁଣ ଟିକେ, ଟିକେ ସୁଜି ପକେଇକିରି ଗୋଟେ ବରା ଟାଇପ ର କରିବା। ଛଣା ବରା ତ ନୁହଁ, ସେକା ବରା କରିବା, ମୁଗ ବରା। ଦେଖିନିଅନ୍ତୁ, କେତେ ସୁନ୍ଦର କରି ମୁଁ ବାଟିକିରି ଶୁଖିଲା ଶୁଖିଲା ରଖି ତାୱାରେ ତେଲ ପକେଇ ଦେଇକି ଶୁଖିଲା ଶୁଖିଲା କରି ପୁରା ଛୋଟ ଛୋଟ କରି ଗୋଲ ଗୋଲ କରି ସେକା ବରା କରିଦେଲି। ତାପରେ ମୁଁ କଣ କଲି, ଚାରିପଟ ଯାକ ଟିକେ ତେଲ ପକେଇକି ବୁଲେଇ ଦେଲି। ଦେଖିନିଅନ୍ତୁ, ଏଟା ତ ଛଣା ତେଲ ଖାଇଲେ ତ ଦେହ ପାଇଁ ବହୁତ ଖରାପ, ସେଥିପାଇଁ ମୁଁ ଟିକେ ସେକା ବରା କରିଛି। ସେକା ବରା ମୁଗ ଚକୁଳି ସକାଶେ ମୁଁ ତା ସାଙ୍ଗରେ ଗୋଟେ ଚଟଣି କରିଛି, ବୁଟ ଚଟଣି। ତା ଦେହରେ ବୁଟ ଡାଲି, ଅଦା, କଞ୍ଚା ଲଙ୍କା, ଜିରା ସବୁ ପକେଇକିରି ଗୋଟେ ନଡ଼ିଆ, ଦହି, ଚିନି, ଲୁଣ ସବୁ ପକେଇକି ଗୋଟେ ବଢିଆ କିରି ଗୋଟେ ଗ୍ରାଇଣ୍ଡିଙ୍ଗ କରି ପୁରା ଫାଇନ୍ ପେଷ୍ଟ ଗୋଟେ କରିଦବା। ଓହ, ଚକୁଳିକୁ ଆଉ ମୁଗ ବରାକୁ ଚଟଣି ଓ ରେଡି। ଆଜି ଆମର ଲଞ୍ଚ ଆଇଟମ ଏତିକି ହେଇଛି। ମୁଁ ଆଜି ଭାତ ରୋଷେଇ କରିନି କି ରୁଟି ଫୁଟି କିଛି ନାହିଁ। ଆଜି ଆମର ଏଇଆକୁ ହେଇଛି, ମୁଗ ଚକୁଳି କି ମୁଗ ବରା, ଚଟଣି। ସମସ୍ତେ ଆମେ ସେଇଆକୁ ଆଜି ଲଞ୍ଚରେ ସବୁ ଖାଇବୁ। ଦେଖିନିଅନ୍ତୁ, ମୋର ମୁଗ ବରାଟା କେତେ ସୁନ୍ଦର ଗୋଲ୍ଡେନ ବ୍ରାଉନ ହେଇଗଲା। ମୁଁ ସବୁ ପ୍ଲେଟକୁ ସର୍ଭ କରିଦେଲି। ଏବେ ଦେଖିନିଅନ୍ତୁ, କେତେ ସୁନ୍ଦର ଚଟଣିଟା ହେଇଗଲା। ୱାଓ, ପୁରା ଛୁଙ୍କ ଗୋଟେ ଦେଇଦେଲି। ଭୃଷୁଙ୍ଗା ପତ୍ର ଟିକେ, ସୋରିଷ, ଶୁଖିଲା ଲଙ୍କା ଏମିତି ସବୁ ପକେଇଦେଲି। ଟିକେ ଲୁଣ ଟିକେ ପକେଇଦେଲି ତା ଦେହରେ। ସବୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଚିନି ଫିନି ସବୁ ପକେଇ ଦେଇଥିଲି, ଅଦା ବି ପକେଇ ଦେଇଥିଲି, ଜିରା ହେରିକା ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଦେଖିନିଅନ୍ତୁ, ମୋର ମୁଗ ଚକୁଳିକୁ ମୁଗ ବରାକୁ ଗୋଟେ ଚଟଣି, ଆମର ଲଞ୍ଚ ଆଇଟମ ରେଡି ହେଇଗଲା। ଏବେ ଟିକେ ଯିବା, ଟେଷ୍ଟ କରିକି ଦେଖିଦବା। ୱାଓ, କେତେ ବାସ୍ନା ହଉଛି, କେତେ ଟେଷ୍ଟ ଲାଗୁଛି! ସାଙ୍ଗମାନେ, ଆପଣମାନେ ଏମିତି କରିକି ଖାଆନ୍ତୁ ନା, ନିଶ୍ଚିତ ଭାବରେ ବହୁତ ବଢିଆ ଲାଗିବ। ଆଉ ସାଙ୍ଗମାନେ, ଚକୁଳିଟା ଦେଖି ନିଅନ୍ତୁ, କେତେ ସୁନ୍ଦର ହେଇଛି ମୋର ପରିବା ଚକୁଳି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।